चुट्टी पाची गलानी ଅଧା ଚୁଟି ପାଚିଗଲା ଆଜ୍ଞା ସାର୍ କମିଂ ସାର୍। ଦେଖିବା ଟିକେ ଟିକେ ରୁହନ୍ତୁ ମୁଁ ଟିକେ ଦେଖିଦିଏ ଦେଖିବା ଟିକେ ବାଳଟା ପୁରା ଏଇଠୁ ଏଇ ପୁରା ଗଞ୍ଜା ଷ୍ଟାଇଲ ପାଚିଛି ଆଜ୍ଞା ଆଜ୍ଞା ଏଇ କୁକୁଡ଼ା ମାନଙ୍କର ସମସ୍ୟା ଏଇଭଳିଆ ଦେଖାଯାଏ ଆଜ୍ଞା ଆଜ୍ଞା ଠିକ ଅଛି ଆଉ କୋଉଠି ବାଳ ପାଚିଛି କି सर भीतर चिरादा सब क्या देखना पड़ रहा है अच्छा है मैं अंधा हूँ दिस इज बायोलॉजी प्रॉब्लम आज्ञा। ये समस्या मु बहुत आगुरु समाधान करिछि ये समस्या आଜ୍ଞା ଆଜ୍ଞା ये विशेष करी कोन ସାର୍ କମିଂ ସାର୍। ଟିକେ ଆପଣ ରୁହନ୍ତୁ ଏମତି ଦେଖି ଦିଏ ଟିକେ ये विशेष करी ଆପଣ ରାତିରେ ଗାଈ କ୍ଷୀର ପିଉଛନ୍ତି କି ନା ସାର୍ ଆଉ ଗାଈ କ୍ଷୀର ପିଉନାହାନ୍ତି ନାଇଁ ଆଉ କଣ ଆପଣ କୁକୁର କ୍ଷୀର ପିଉଛନ୍ତି ହଁ ସାର୍ କୁକୁର ମାନେ ସେ ଧଳା କୁକୁର କ୍ଷୀର ପିଉଛନ୍ତି ବୋଧେ ହଁ ସେଇଠି ଆପଣଙ୍କର ସମସ୍ୟା ହେଇଛି ଆପଣ ଗୋଟେ କାମ କରନ୍ତୁ କାଳିଆ କୁକୁର ଆଜ୍ଞା କାଳିଆ କୁକୁର ଜାଣିଛନ୍ତି ତ ଯାହା ହଁ। ପୁରା ରୁମ ପୁରା କଳା ଥିବ ଆଜ୍ଞା ସେଇ କାଳିଆ କୁକୁର କ୍ଷୀରରେ ଆପଣ ଏଇ ଯୋଉ ହଳଦୀ ଆଜ୍ଞା ଆଜ୍ଞା ହଳଦୀ ଗୁଣ୍ଡ ମିଶେଇକି ଆପଣ ଦିନରେ 4 ଥର ପାନ କରିବେ ଆଜ୍ଞା ହେଲା ଦେନେ ଆପଣଙ୍କର ଇଏ ଯୋଉ ବାଳ ପାଚିବା ସମସ୍ୟାଟା ଆଜ୍ଞା କମିଯିବ ଠିକ ଅଛି ଆଜ୍ଞା ଆଉ ଆସ ଆସ ଆଉ କି ଭାଇ ଅଛନ୍ତି ଭାରି ବ୍ୟସ୍ତ ହଉଛନ୍ତି ସାର୍ ସାର୍ ମତେ ଟିକେ ଆଗ ଦେଖିବେ। ଆପଣଙ୍କର ମୁଁ କଣ- ଦୂରରୁ ଆସିଛି ଆଜ୍ଞା ଧାମରାରୁ ଆସିଛି। କଣ ସମସ୍ୟା ଆମର ସେଇ ଅଧା ବାଚିଛି ଆଜ୍ଞା। ଏଇ ଯୋଉ ବାଳ ପାଚିବା ଆଜ୍ଞା ସମସ୍ୟା ଦେଖନ୍ତୁ ଏଇ ସାର୍ ଦେଖନ୍ତୁ ଏଇ ନିଶ କତରୁ ଫାଳେ ମୋର ପାଚିଛି ଆଉ ଗୋଟେ ଜାଗା ମୁଣ୍ଡରେ ସାର୍ ଦେଖନ୍ତୁ ହଁ। ଏଇ ଜାଗାରେ ଏଭଳିଆ କଣ ପାଇଁ ସାର୍ ପାଚିଛି ମୋର ଟିକେ ଦେଖନ୍ତୁ। ଇଏ ସମସ୍ୟା ଇଏ ଭାଇର ତାର ବାୟୋଲୋଜି ସମସ୍ୟା ଆଜ୍ଞା। ଆପଣଙ୍କର ମୁଣ୍ଡ ବାୟୋଲୋଜି ସମସ୍ୟା ମୁଁ ଟିକେ ଦେଖି ଟିକେ ଦଉଛି ଦେଖି ଦିଅନ୍ତୁ। ଦେଖି ଦଉଛି ଟିକେ ପାଇପ୍ ଟା କରିଦବା ଟିକେ ଭିତରେ ଟିକେ ଆପଣଙ୍କ ଆଜ୍ଞା ସମସ୍ୟା ସାର୍ ଟା ଟିକେ ଦେଖନ୍ତୁ, ଦେଖିଦବା ମତେ ଟିକେ ଶୀଘ୍ର ଗୋଟେ ଦେଖିଦିଅନ୍ତୁ। ପୁରେଇ ଦେ ଏଇଟା ଟିକେ ଏଇଟା ପୁରେଇଲା ନା କୋଉଠି ପୁରେଇବେ ସାର୍? ପଛପଟେ ଖୋଲିବି? ପଛପଟେ ପୁରା ଆଜ୍ଞା। ପଛପଟେ ପୁରା ତଳକୁ ପୁରା ଆଜ୍ଞା ପୁରା ସେ ନାଳ ନାଳ ପାଖକୁ ପୁରେଇବେ ଆଜ୍ଞା ଆଜ୍ଞା ଆଉ ଟିକେ ଧରିବି ନା? ନା ନା ଆଉ ଟିକେ ଯାଉ ଭିତରୁ ନର୍ସ ଟା ଆଜି ଆମର ଆସିନାହିଁ ସେ କାଲି ଗୋଟେ ଟୋକା ନେଇକି ପଳେଇଛି ଆଜ୍ଞା କାଟୁଛି କାଟୁଛି ଆଜ୍ଞା କାଟୁଛି ଏଟା କମିବ ଏଟା ଗ୍ୟାସ ଟା ଦେଲେ କମିଯିବ ଆଉ ଏଇ କଣ ଆଉ ଦିଅନ୍ତୁ ସାର୍? କିଛି ସମୟ ଭିତରେ ଏ ସବୁ କଳା ହେଇଯିବ କି ଆଉ ଅଳ୍ପ ସମୟ ଖାଲି କାଟୁଛି ସାର୍ ମତେ ଭାରି ଡର ମାଣ୍ଡୁଛି ସାର୍ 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 ଥାଉ ସାର୍ କଣ ହେଲା ତାର ସମସ୍ୟା ସାର୍ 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 କଣ ହେଲା ସାର୍ ସାର୍ ତୁ ବ୍ୟସ୍ତ ର କଣ ହେଇଛି କହ ସେ ର ତାର ସେନ୍ସ ଟା ପଳେଇଛି ତା ସେନ୍ସ ଏବେ ପଳେଇ ଆସିବ ଉଠ ର ଭାଇ ତୁ ବ୍ୟସ୍ତ ନା ର ହାତଟା ସିଧା କରିଦିଏ ର ଏଇଠି ର ଏଇ ପେଟ ବୋଉନେ ଟିକେ ଫିନାଇଲ ପାଣି ମାରିଦେଲେ ତା ପୁରା ବାହାରି ଆସିବ ଟିକେ ଫିନାଇଲ ପାଣି ଫିନାଇଲ ଶୁଙ୍ଗେଇ ଦବା ଓକେ ଗୁড ସମସ୍ୟା ସମାଧାନ ହେଇଗଲା ସାର୍ କଣ କଲେ This କଣ is- ଗ୍ୟାସ this ସାର୍ ଦେଲେ This is biology problem. ସାର୍ ସାର୍ ମୋ ଚୁଟି ଭଲ ହେଇଛି ସାର୍ ଚମତ୍କାର କରିଦେଲେ ସାର୍ ଚମତ୍କାର କରିଦେଲେ ଡକ୍ଟର ସାର୍ ପ୍ରେମ କୁମାର ନା ଅଛି ଆଜ୍ଞା ଡକ୍ଟର ସାର୍ ପ୍ରେମ ଧନ୍ୟବାଦ କୁମାର ସାର୍ ହଁ ରୁହ ଚମତ୍କାର ମୋ ଚୁଟି ପୁରା ସଫା କରିଦେଲେ ସାର୍ ମେଡିସିନ ଦିଆହବ ଆଜ୍ଞା ଏଇଟା ହଉଛି ଫିନାଇଲ ଆଜ୍ଞା ଆପଣଙ୍କର ଘରେ ମାଇ ଗାଈ ଅଣ୍ଡରା ଗାଈ ନୁହଁ ଆଜ୍ଞା। ମାଇ ଗାଈ ମୁତ ନେବେ ମାଇ ଗାଈ ସାର୍ 6ଟା ଗୁଡ ମାଇ ଗାଈର 6ଟା ସେ 6ଟା ନୁହଁ ସେ 5ଟା ବାଲା 5ଟା ବାଲା ଗୁଡ ତା ମୁତରେ ଏତିକି ପୁରା ମିଶେଇ ଦେବେ ଆଜ୍ଞା ମିଶେଇ ଦେଇକି ଫିନାଇଲ ଟା ଆପଣ 3 ପାନ କରିବେ ସବୁ ପିଇଦେବି ଖାଲି ପେଟରେ ସକାଳେ ଦିପରେ ଆଉ ରାତିରେ 3 ଟାଇମ ଖାଇବେ ବାଳ କଲର ଏତେ କଳା ଆସିବ ଏତେ ଆଜ୍ଞା। କଳା ମାନେ ସେ କଳା କୋଉଠି ଦେଖିନଥିବ ସକାଳ କେତେ ml ଲେଖେ ପିଇବି ଟୋଟାଲ 3 ପାନ କରିଦେବେ ଭାଗ କରିଦେବେ ପିଇଦେବି 3 ପାନ କରିଦେଇକି ସକାଳେ ବଞ୍ଚିବି ତ ସାର୍ ବଞ୍ଚିବନି କଣ ହେଇଛି PhD ହଉ ସାର୍। ଡକ୍ଟରେଟ ଏଷ୍ଟ୍ରୋଲୋଜି ଗ୍ୟାଷ୍ଟ୍ରୋଲୋଜି ପେଟ୍ରୋଲୋଜି ସାର୍। ବାୟୋଲୋଜି ସବୁ ଲଜିରେ ପାସ୍ ଆଜ୍ଞା ଆଜ୍ଞା ବୁଝିଲେ କି ସମସ୍ତ ଆଉ କିଏ ଅଛି ତ ତମେ ଆପଣ ସାର୍ ଯାଆନ୍ତୁ କେତେ ଟଙ୍କା ହେଲେ ସାର୍ ଆପଣ ଦେବେ ମାତ୍ର 400 ଟଙ୍କା ଆଜ୍ଞା ମୋ ପାଖରେ 50 ଟଙ୍କା ଅଛି ହଁ ଦିଅ ବାକିର ଆମର ଚାଲିଛି ଚାଲିବ ଆଜ୍ଞା ଆଜ୍ଞା ସାର୍ ଏ ବାକିରେ ଚାଲି ଦିଅ 50 ଟଙ୍କା ଦିଅ ନେକ୍ସଟ କିଏ ଅଛି ବାବା କୋଉଠି ଗଲୁ ରେ ଏତେ ପଇସା ରଖିଛନ୍ତି ନାଇଁ ସାର୍ ସେ ଗୋଟେ ଆସ୍କା ଗୋଟେ ସାର୍ ମାରିବି ଗୋଟେ ଆଉ
ଏ ନିଅନ୍ତୁ ଆରେ ସାର୍। ଆଉ 50 ଟଙ୍କା ନାଇଁ ସାର୍ ଗୋଟେ ଆସ୍କା ଗୋଟେ ଦାମ ଅଛି ଆଉ କିଛି ନାହିଁ ଗୋଟେ କାମ କରନ୍ତୁ ବୁଇ ଚାଉଳଟା ନେଇଯାଆନ୍ତୁ ଆଜ୍ଞା ବୁଇ ତାକୁ ଚାଉଳଟା କଣ କରିବେ ବୁଇ ଚାଉଳଟାକୁ ଆପଣ ତାକୁ ଚିଙ୍ଗିଡି ଗଣ୍ଡି ପକେଇବେ ଆଜ୍ଞା ମୁଣ୍ଡ ପକେଇବେନି ଆଜ୍ଞା। ଚିଙ୍ଗିଡି ଗଣ୍ଡି ପକେଇକି ଘାଣ୍ଟ କରିକି ଆଜ୍ଞା ଆପଣ ଖାଇବେ ଆଉ ହଉ ଠିକ ଅଛି ସାର୍ ଆସୁଛି ଆଜ୍ଞା ହଉ ହଉ